ଆଗରୁ ଠିକ୍ ଭିତରୁ ଫମ୍ପା ବିଜେଡି ବେଦାନ୍ତର ମିଳିତ ପ୍ରତାରଣା ଝାରସୁଗୁଡ଼ାରେ ଆରମ୍ଭ ଲାଇକେରାକୁ ନା ପ୍ରତିଶ୍ରୁତି ପଚାର ପରେ ଉଦ୍ଘାଟନ ବି ହେଲା ବର୍ଷେ ପରେ ବି ଲୋକଙ୍କ କାମରେ ଆସୁନି ଏ ସୁନ୍ଦରିଆ ବିଲ୍ଡିଂ 2023 ଅଗଷ୍ଟ 25 ଝାରସୁଗୁଡ଼ା ଓ ଲାଇକେରାରେ ବେଦାନ୍ତ ପକ୍ଷରୁ 2 ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ୍ସ ସେଣ୍ଟର ଶୁଭାରମ୍ଭ ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାରେ କାମ କରୁଛି କିନ୍ତୁ ଲାଇକେରାବାସୀଙ୍କ ସହ ଖେଳ କୁହାଯାଇଥିଲା 184 ପ୍ରକାରର ପରୀକ୍ଷା ହେବ ବୈଷୟିକ ଜ୍ଞାନ ଥିବା 40 ଜଣ ରହିବେ ପରିଚାଳନା ପାଇଁ ଏବେ ଲାଇକେରାବାସୀଙ୍କ ପ୍ରଶ୍ନ ଯଦି ପୂର୍ବ ବିଜେଡି ସରକାରଙ୍କ ଆନ୍ତରିକତା ନଥିଲା କୋଠା ନିର୍ମାଣରେ ଏତେ ଟଙ୍କା ଖର୍ଚ୍ଚ କରୁଥିଲେ କାହିଁକି ବର୍ତ୍ତମାନ ଯେନ୍ ବେଦାନ୍ତର ତରଫରୁ ଯେନ୍ ଆମର ଡାଇଗ୍ନୋସିସ୍ ସେଣ୍ଟର ହୋଇଛେ ଇଟା କାର୍ଯ୍ୟକ୍ଷମ ନି ହେବାର ଆଉ ଇଟା ଅନ୍ୟ ଜାଗାରେ କାର୍ଯ୍ୟକ୍ଷମ ହେଉଛେ ଇଟା ITD ବ୍ଲକ ଘୋଷଣା କଲେନ ତଥାପି ଗରିବମାନଙ୍କର ସୁବିଧା କରବାର୍ ଲାଗି କିଛି ଆମକୁ କରବାରନି ଇଟା ଗୋଟେ ଲଲିପପ୍ ବାଗି ରହିଛେ ଇନୁ ଝାରସୁଡ଼ାକେ ଆମର ରୁରାଲ ପଏଣ୍ଟରୁ ଯଦି ଦେଖ୍ବେ 60 କିଲୋମିଟର ବାମରା ପାଖରୁ ଲୟକେରା ବ୍ଲକ୍ ଆଉ ଗରିବ ଅଞ୍ଚଳ ଆପଣଙ୍କର ତିଲେଇ ମାଲ ଲାଷ୍ଟ ବୋର୍ଡରୁ ଦେଖିଲେ 65-60 କିଲୋମିଟର ପଡ଼ୁଛେ ଝାରସୁଡ଼ାକେ ଗରିବ ଦୁଃଖୀ କେନ୍ତା ଯିବେ ଆଉ ଏଥିଲାଗି ସରକାର ପଦକ୍ଷେପ ନେଉ ଆଉ ଯଦି ନାଇଁ ନିଅନ୍ତ ସେଟା ବନ୍ଦ ହେଲା ବୋଲି ଲେଖିଦେବୁ ଇ ସବୁ ବେଦାନ୍ତ ତରଫରୁ ଯେନ୍ ପେଥୋଲୋଜି ସେଣ୍ଟର ମାନେ ଖୋଲା ହେଇଛେ ସେଟା ତ ଭଲ ଭାବେ ଚାଲୁଛେ ଆଉ ଲୋକମାନେ ସେଥିରେ ସେବା ବି ପାଇପାରୁଛ କିନ୍ତୁ ବେଦାନ୍ତ ଆମର ଏଇ ଲୟକେରା ଅଞ୍ଚଳବାସୀକୁ ଏଇଟା ଗୋଟେ ଭକୁଆ ବନଉଛେ ନହେଲେ ଯଦି ଭକୁଆ ନି ବନଉ ତା ଆଜକେ ଏଇଟା 10 ମାସ ହେଲାନ ଏଇଟା କାର୍ଯ୍ୟକ୍ଷମ ହେଇଯିବାର କଥା ଆମେ ଏଥିର୍ଲାଗି ଆମେ ଜାଣିନି ପାର୍ବାର ସେ ଟାଇମ୍ରେ ଏଇଟା ଆମର ବେଦାନ୍ତ ତରଫରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରିଥିଲେ ଯଦି ଏଇଟାକେ କାର୍ଯ୍ୟକ୍ଷମ କରାଯିବାର ନିଥେ ବୋଲେ ମାନେ ଖୁଲବାର କଥା ନୁହେଁ ଲାଇକ୍ରାରେ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଏକ ଘରୋଇ ସଂସ୍ଥାକୁ ଦେଇଥିଲା ବେଦାନ୍ତ ଏବେ ଏଠି କାମ କରୁଛନ୍ତି ମାତ୍ର 3 କର୍ମଚାରୀ କେବଳ ଏକ୍ସରେ ECG ଓ ପ୍ଲବୋ ପାଇଁ ରକ୍ତ ନମୁନା ସଂଗ୍ରହ ସୁବିଧା ଅଛି ତାହାର ପ୍ରରୋଚନାରେ ସେ ବେଦାନ୍ତ କର୍ମଚାରୀ ସେଟାକେ ତାର ମାନେ କାର୍ଯ୍ୟକ୍ରମ ନି କରବାର ଆଉ ଶୁଣାଯାଉଛି ଯେ ଆଜି ବିଜେଡ଼ିର କିଛି ତୁଙ୍ଗ ନେତା କଲେକ୍ଟର ମହୋଦୟାକେ ମାନେ ମେମୋରାଣ୍ଡମ ଜରିଆରେ ଜଣେଇଛନ୍ତି ଯେ ସେଟା ଜଲ୍ଦି କାର୍ଯ୍ୟକ୍ଷମ ହଉ କହିକିରି ତ ମାସେ ହେଉଛି ଆଜି ଆମର ବିଜେପି ସରକାର ଅଛି ତାର ଆଗରୁ ଯେନ୍ ବିଜେଡ଼ି ସରକାର ଥିଲା ସେ ସମୟରେ ସେମାନେ ତ କାର୍ଯ୍ୟକ୍ରମ କରିନି ପାରିଲେ ଆଉ ଏବେ ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ତ ଏଇ ମାଧ୍ୟମରେ ମୁଁ ଆମର ଏଠି ଯେଉଁ ମୋହନ ସରକାର ଅଛନ୍ତି ମୋହନ ବାଜି ସରକାରଙ୍କୁ ମୁଁ ଅନୁରୋଧ କରିବି ସେଟା ବହୁତ ଜଲ୍ଦି କାର୍ଯ୍ୟକ୍ଷମ କରାଯିବ କହିକିରି ଯେଉଁ ଆମର ଝାରସୁଗୁଡ଼ା ଡାଇଗ୍ନୋସିସ୍ ସେଣ୍ଟର ହମ୍ ଉସମେ ପୁରେ CT ସ୍କେନ ବ୍ଲଡ୍ ସେମ୍ପଲ ବଗେରା ସବ କରତେ ଲାଇକରା କା ସେଣ୍ଟର ଯୋ ହେ ମୋଷ୍ଟଲି ସେମ୍ପଲ କଲେକ୍ସନ ହେ ଅର୍ ୱହାଁ ସେ ସେମ୍ପଲ ଆକେ ପୁରା ୟହାଁ ଟେଷ୍ଟ ହୋଗେ ବହୁ ସେମ୍ପଲ କଲେକ୍ସନ କା କାମ ଆ ଚାଲ ରହା ହେ କ୍ୟୁକି ଜ୍ୟାଦା ଡିଷ୍ଟାନ୍ସ ନହିଁ ହେ ଦୋ ଜଗେ ପୁରୀ ଫେସିଲିଟି ଦେଖେ କୋଇ ଫାଇଦା ନହିଁ ହେ ଇସଲିଏ ପୁରା କା ପୁରା ଯେଉଁ ଫୁଲ୍ ଫ୍ଲେଜ୍ ଫେସିଲିଟି ହେ ଝାରସୁଗୁଡ଼ା କେ ଉସମେ ଲାଇକରା ମେ ସେମ୍ପଲ କଲେକ୍ସନ କା କାର୍ଯ୍ୟ ଚାଲୁ ହେ ଲାଇକରା ବାସୀଙ୍କୁ ପୂର୍ବ ବିଜେଡି ସରକାର ଓ ବେଦାନ୍ତର ଧୋକା କଥା ଦେଇ କଥା ରଖିଲେନି ସେପଟେ ବେଦାନ୍ତ CEOଙ୍କ ବୟାନ ଏହା କେବଳ ସାମ୍ପଲ ସେଣ୍ଟର ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଯଦି ଏହା ସତ ତେବେ ଏହା କ'ଣ କେବଳ ସେତେବେଳର ବିଜେଡି ସରକାରଙ୍କ ନିର୍ବାଚନୀ ଲଲିପପ୍ ଥିଲା ଲାଇକେରାରୁ ଚିରଞ୍ଜୀ ଲାଲ ଅଗ୍ରୱାଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ